ସାର୍ ମୁଁ ଆସିପାରିବି? ଆସନ୍ତୁ। ଆଚ୍ଛା କଣ ହେଇଛି? ରାତିରେ ଜମା ଶୋଇ ହଉନି, ସଲସଲ ଗୋଲ ଗୋଲ ସାର୍ ଗୋଡ ଡାକୁଛି। କେବେଠୁ ଏମିତି ହେଲାନି? ସାର୍ ଯେବେଠୁ ସଲସଲ ଗୋଲ ଗୋଲ ଗୀତ ମୁଁ ଶୁଣିଛି ସାର୍ ସେବେଠୁ ମୋର ଗୋଡ ସଲସଲ ଗୋଲ ଗୋଲ ଡାକୁଛି। ସାର୍ କିଛି ଗୋଟେ କରନ୍ତୁ, ଶୋଇ ହଉ। ତୁ ଏଇ ଯୋଉ ସନମନୁ ଗୀତ ଶୁଣିଛ, ସଲସଲ ଗଲ ଗଲ ବିଲ ରୁଇବା ଟାଇମରେ ସଲସଲ ଗଲ ଗଲ ହଉଥିଲା, ସେଇ ଗୀତ ଶୁଣିଛ କି ତାହେଲେ? ସାର୍ ସେଇ ଗୀତ କିଛି ଗୋଟେ କରନ୍ତୁ ସାର୍। ଓ ସେଇଥିପାଇଁ ଓଡିଶା ସାରା ସେ ସଲସଲ ଗଲ ଗଲରେ ମାତିଛନ୍ତି। ତ ସେଥିପାଇଁ ତ ମୁଁ ବାହାର କରିସାରିଛି। 1018ଟି ଜଡିବୁଟି ମିଶାରେ ତିଆରି ମୁଁ ଗୋଟେ ଆଦିବାସୀ ସଲସଲ ଗଲ ମଲମ ତିଆରି କରିଛି। ତ ସେଇଟା ନେଇକି ଲଗାନ୍ତୁ। ସାର୍ କଣ ଦେଖାନ୍ତୁ? ଇଏ ଲଗାନ୍ତୁ ସଲସଲ ଗଲ ଗଲ ମଲମ। ଓଡିଶା ସାରା କରୋନା ଭାଇରସ ଭଳିଆ ପୁରା ମାତି ଦେଇ ସାରିଲେଣି। ଇଏ ସଲସଲ ଗଲ ଲଗାନ୍ତୁ ଏବଂ ମୁଁ ବି ନେଲି ସଲସଲ ଗୋଲ ଗୋଲ ମଲମ, ଆପଣ ବି ନିଅନ୍ତୁ।